ଆଜି ହେଉଛି ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ଦିନ। ଆଜି ବି ନବଦାସଙ୍କ ହତ୍ୟାକାଣ୍ଡକୁ ନେଇ ବେଶ ସରଗରମ ରହିବ ଗୃହ। ଆମ ସହିତ ସିଧାସଳଖ ବିଜେପି ବିଧାୟକ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆପଣ ଗତକାଲି ବିରୋଧୀ ନେତା ଯେଉଁ ପ୍ରସଙ୍ଗ ଉଠାଇଲେ ଯେ 5T ସଚିବ ଏବଂ ବବି ଦାସଙ୍କ କଲ୍ ରେକର୍ଡକୁ ଯାଞ୍ଚ କରାଯାଉ, ତାପରେ ତୁମ୍ଭି ତୋପାନ ହୋଇଛି, ଆଜି ବିଜେପିର ଷ୍ଟ୍ରାଟେଜି କ'ଣ? ଆଜି ଆମେ ସ୍ପେଶାଲ ନୋଟିସ୍ ଦେଇଛୁ, ଯେଉଁଥିରେ କି ଜିରୋ ହାୱାର ଆମର ଆପଣଙ୍କର କୋଶ୍ଚିନ୍ ହାୱାରକୁ ବନ୍ଦ କରାଇକି ପୁରା ଡିସ୍କସନ୍ କରାଯାଉ ବୋଲି ବର୍ତ୍ତମାନ ଦେଖିବାର ଅଛି କି ରାଷ୍ଟ୍ର ଆମର ମାନ୍ୟବର ସ୍ପିକର ଆମକୁ ଆଲାଉ କରୁଛନ୍ତି କି ନାହିଁ, ସ୍ପେଶାଲ ନୋଟିସ୍କୁ ସେ ଗ୍ରହଣ କରୁଛନ୍ତି କି ନାହିଁ। ଯଦି ଗ୍ରହଣ କଲେ ତାହେଲେ ତା ଉପରେ ପୁରା ଡିସ୍କସନ୍ ହେବ, ଆଉ ଯଦି ଗ୍ରହଣ ନ କରୁଛନ୍ତି ତାହେଲେ ତୁମି ତୁମାନ ହେବ ନିଶ୍ଚିତ ଭାବରେ, ଆମେ ତାକୁ ହାଉସ୍କୁ ଷ୍ଟଲ୍ କରିବୁ। ସେଥିପାଇଁ ଏ ସରକାର କ'ଣ ବିଚାର କରୁଛନ୍ତି, କ'ଣ ଚିନ୍ତା କରୁଛନ୍ତି? ଗତକାଲି ଯେଉଁ ପ୍ରକାର ଆମର ମାନ୍ୟବର ବିରୋଧୀ ନେତା ଯେଉଁ କଥା ଯେଉଁ ପ୍ରସଙ୍ଗ ଉଠାଇଲେ, ନିଶ୍ଚିତ ଭାବରେ ସେଥିରେ କଲ୍ ରେକର୍ଡ ଯଦି ଯାଞ୍ଚ କରାଯିବ, ଆଉ କଲ୍ ରେକର୍ଡ ଯାଞ୍ଚ ହେଲା ପରେ ନିଶ୍ଚିତ ଭାବରେ ତାର ସତ୍ୟାସତ୍ୟ ବାହାରିବ, ସେ କଥା ହିଁ କୁହାହେଇଛି। କିନ୍ତୁ ତାକୁ ମଧ୍ୟ ଏମାନେ ଆମର ମାନ୍ୟବର ବିରୋଧୀ ଦଳ ନେତା ତାକୁ ପାଗଲ ମଧ୍ୟ କହିବାକୁ ପଛେଇ ନାହାନ୍ତି, କେତେ ତଳକୁ ସେମାନେ ବିଜେଡ଼ିବାଲା ଖୋଜୁଛନ୍ତି ସେଇଟା ଜଣାପଡ଼ୁଛି। ଆଜ୍ଞା, ଆପଣ ଦେଖିବେ ଗତକାଲି ଯେଉଁ ଆଭିମୁଖ୍ୟ ବିଜେଡ଼ି ଆପଣେଇଲା, ଆଜି ଲାଗୁଛି ଆଲୋଚନା ପାଇଁ ସେମାନେ ଗ୍ରହଣ କରିବେ, ବାଚସ୍ପତିଙ୍କ ଦ୍ୱାରା ଏ ଆଲୋଚନା କରାଇଦେବେ ସରକାର? ମୋତେ ଲାଗୁନି ଏମାନେ କରାଇଦେବେ ବୋଲି, କାହିଁକିନା ସରକାର ହିଁ ସେଥିରେ ଦୋଷୀ ଅଛି। ସେଥିପାଇଁ ସରକାରୀ କଡ଼ ପ୍ରୟୋଗ କରିକି ସେମାନେ ତାକୁ ଯେଉଁ ହତ୍ୟା କରିଛନ୍ତି, ଷଡ଼ଯନ୍ତ୍ର କରି ହତ୍ୟା କରିଛନ୍ତି, ସେଥିପାଇଁ ସେମାନେ କେବେ ହେଲେ ତାଙ୍କର ମୁଖା ଖୋଲିବା ପାଇଁ ଚାହିଁବେ ନାହିଁ, ସେଥିପାଇଁ କେବେ ହେଲେ ଆଲୋଚନା କରିବା ପାଇଁ ଦେବେ ନାହିଁ। ଏଥିପାଇଁ ଆଲୋଚନା କରିବାକୁ ଦେବେ ନାହିଁ ଯେହେତୁ ବଡ଼ ବଡ଼ ଲୋକଙ୍କର ଏଥିରେ ସମ୍ପୃକ୍ତ ଅଛି? ସେଥିପାଇଁ ନିଶ୍ଚିତ ଭାବରେ ଏଥିରେ ଲାଗୁଛି ଯେ ସେଥିରେ ସରକାର ହିଁ ସମ୍ପୃକ୍ତ ଅଛନ୍ତି, ସେଥିପାଇଁ ସରକାର ନିଜର ଓଡ଼ାରେ ପଡ଼ିବେ, ସେଥିପାଇଁ ତାକୁ କରାଇ ଦେବେ ନାହିଁ। ଆମର ଦାବି ରହିବ ଯେ ସେଥିପାଇଁ ଆମେ ଦାବି ରଖୁଛୁ ସିବିଆଇ ତଦନ୍ତ ହେଉ, ସିବିଆଇ ତଦନ୍ତ ହେଲେ ସବୁ କଥା ବାହାରିବ, ସତ୍ୟ କଥା ବାହାରିବ। ଆଉ ଗୋଟେ କଥା କହିବେ, କାଲି ବିରୋଧୀ ନେତା କହିବା ପରେ ପରେ ହିଁ ଗୋଟେ ପ୍ରାୟୋଜିତ ଭାବରେ ଗୋଟେ ପ୍ରେସର ପଡ଼ିଲା ଭଳି ନବଦାସଙ୍କ ଝିଅକୁ ସାମ୍ନା କ'ଣ ଗଲା, ସେ କହିଲେ ରାଜନୀତି ନ କରାଯାଉ, ୟାକୁ କେମିତି ଦେଖୁଛନ୍ତି ଆପଣ? ତା ପୂର୍ବରୁ ନବଦାସଙ୍କର ଝିଅ ସେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଯିଏ ଯାହା କହିପାରେ ବାପାଙ୍କ ମୃତ୍ୟୁକୁ ନେଇକି, ଯିଏ ଯାହା କହିପାରେ, ଯିଏ ଯାହା ଆଲୋଚନା କରିପାରେ ସେ କଥା କହିଥିଲେ। ପୁଣି ଗତକାଲି ସାମ୍ନାକୁ ଆଣିଲେ ତାକୁ, ଏବଂ ସେ ବର୍ତ୍ତମାନ ଆମେ ସେ ବୁଝିବା ଦରକାର ଯେ ନବଦାସ କେବଳ ତାଙ୍କ ଦୀପାଳୀ ବାପା ନୁହଁ, ସେ ଜଣେ ମନ୍ତ୍ରୀ, ରାଜ୍ୟ ସରକାରର ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଖାଲି ମନ୍ତ୍ରୀ ନୁହନ୍ତି, ସେ ପୁଣି ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ନେତା ଥିଲେ, ପ୍ରଭାବୀଶାଳୀ ନେତା ଥିଲେ। ସେ ନେତା କଥା ପଡ଼ିଛି, ଏଠି ପଡ଼ିଛି ଯେଉଁ ଷଡ଼ଯନ୍ତ୍ର କଥା ପଡ଼ିଛି, ସେ ଷଡ଼ଯନ୍ତ୍ର ପାଇଁ ଆମେ ତାକୁ କହୁଛୁ, ଯେହେତୁ ତାର ବାପା ତାର ନିଜର ରାଜନୀତିକ ସ୍ୱାର୍ଥ ପାଇଁ ତାର ବାପା ପକ୍ଷରେ କ'ଣ କହିପାରିବ ଝିଅ ହିସାବରେ, କିମ୍ବା ତାର ବେପାରକୁ ବଞ୍ଚିବା ପାଇଁ ସେ କ'ଣ କହିପାରେ, ସରକାରକୁ କାଫି ସମ୍ମାନ ଦେଇପାରେ, ମୁଖ୍ୟମନ୍ତ୍ରୀକୁ ଆସ୍ଥା ରଖିପାରେ ନିଜର ରାଜନୀତିକ ଚରିତାର୍ଥ କରିବା ପାଇଁ। କିନ୍ତୁ ଜଣେ ମନ୍ତ୍ରୀକୁ ହତ୍ୟା ହେଉଛି, ଷଡ଼ଯନ୍ତ୍ର କରି ହତ୍ୟା ହେଉଛି, ଏବଂ ଯେଉଁପରି ଭାବରେ ଯେଉଁଥିରେ ସେ ଗୋଟେ ରେକର୍ଡ଼ ଆପଣ ତ କହିଲେଣି ସେମାନେ ଯେ ଯେଉଁ ସମୟରେ ତାଙ୍କର ଦେହାନ୍ତ ସେଇଠି ହୋଇସାରିଥିଲା, ଯେଉଁଟା ଆମର ବିରୋଧୀ ଦଳ ନେତା କହିସାରିଥିଲେ, ସେଇଠି ଦେହାନ୍ତ ହୋଇସାରିଥିଲା, ସ୍ପଟ୍ ହିଁ ଦେହାନ୍ତ ହୋଇସାରିଥିଲା, ତାକୁ ପୁଣି ନାଟକ କରି ଭୁବନେଶ୍ୱର ଆଣି ଏଠି ପୁଣି ନାଟକୀୟ ଢଙ୍ଗରେ ୟାକୁ ଯେଉଁ ପ୍ରକାର ସେମାନେ କଲେ, ଆପଣଙ୍କର ପୋଷ୍ଟମର୍ଟମ୍ କରିବା ପୂର୍ବରୁ ତାକୁ ପୁଣି ଅପରେସନ୍ କରିବା ପାଇଁ ନିର୍ଦ୍ଦେଶ ଦେଲେ, କିଏ ନିର୍ଦ୍ଦେଶ ଦେଲା, ଏବଂ CDMOକୁ କିଏ ଫୋନ୍ କରିଥିଲା, ତୃତୀୟ ମହଲାରୁ CDMOକୁ କିଏ ଫୋନ୍ କରିଥିଲା ଯେ ତ ଡେଡ୍ ବଡ଼ି ଏଠି ପଠା ବୋଲି, ବିନା ଅର୍ଡ଼ର କେମିତି ଆସିଲା, ତ ସେସବୁ ବହୁତ କଥା ଅଛି। ଯେଉଁ କଥା କି ମାନ୍ୟବର ଆମର ବିରୋଧୀ ନେତା କହିଛନ୍ତି ଯେ ତା'ର ପରିସରକୁ ଅଣାଯାଉ, ଦୁଇ ଜଣଙ୍କର ଟେଲିଫୋନିକ ଡିଟେଲ ଆସୁ, ବହୁତ କଥା ଜଣାପଡ଼ିଯିବ। ଆଜ୍ଞା, ଦେଖିବେ ପୂର୍ବରୁ ଯେତେବେଳେ କ୍ରାଇମ୍ ହେଉଥିଲା ସେତେବେଳେ କିଛି ସୁପାରୀ କିଲରଙ୍କ ଦ୍ୱାରା କ୍ରାଇମ୍ କରାଯାଉଥିଲା, ଏବେ ପୋଲିସକୁ ଲଗେଇକି ଯେଉଁ କ୍ରାଇମ୍ କରାହେଉଛି, ଆପଣ ନିଜକୁ ସୁରକ୍ଷିତ ମଣୁଛନ୍ତି? ଏଠି ବର୍ତ୍ତମାନ ରାଜ୍ୟ ସରକାର ପୋଲିସକୁ ହିଁ ବ୍ୟବହାର କରିକି ତାଙ୍କ ଗୁଣ୍ଡାଗିରି ଚଳେଇଛନ୍ତି। ବର୍ତ୍ତମାନ ଏଠି ବିଜୁ ଜନତା ଦଳର ଏଠି ପୋଲିସ ବର୍ତ୍ତମାନ ଏଠି ବିଜୁ ଜନତା ଦଳର ପୋଲିସ ପରି କାମ କରୁଛି, ସେଥିପାଇଁ ସରକାରୀ ଗୁଣ୍ଡାକୁ ଲଗେଇ କାମ କରିବାଟା ସବୁଠି ଆସାନ ହୁଏ, ଇଜି ହୁଏ, ସେ କଥା ସେ ଆପଣାଉଛନ୍ତି। ତାଙ୍କର ଅହଙ୍କାରୀ ସରକାର, ଗର୍ବୀ ସରକାର, ତାଙ୍କର ଯେତେ କୁକର୍ମକୁ ସେ ସରକାରୀ ଗୁଣ୍ଡା ମାଧ୍ୟମରେ କରେଇବେ, ତା ପାଇଁ ଚକ୍ରାନ୍ତ ଚାଲିଛନ୍ତି। ଆଉ ଅଶେଷ ଧନ୍ୟବାଦ, ଆମ ସହିତ ଆପଣ ଦେଖୁଥିଲେ ଚିନ୍ମୟୀ, ବିଜେପି ବିଧାୟକ ରହିଥିଲେ, ଏବଂ ଷ୍ଟ୍ରାଟେଜି ହେଉଛି ବିଜେପିର ଯେ ଆଜି ବିଜେପି ସ୍ପେଶାଲ ଆଟେନସନ୍ ମାଧ୍ୟମରେ, ସ୍ପେଶାଲ ନୋଟିସ୍ ମାଧ୍ୟମରେ ଦାବି କରିଛି ବାଚସ୍ପତିଙ୍କ ପାଖରେ ଯେ ସବୁ ଯାହା କାର୍ଯ୍ୟସୂଚୀ ରହିଛି ତାକୁ ବନ୍ଦ କରାଯାଉ, ନବଦାସଙ୍କ ହତ୍ୟାକାଣ୍ଡକୁ ନେଇ ସ୍ୱତନ୍ତ୍ର ଭାବେ ଆଲୋଚନା କରାଯାଉ, ଗୃହରେ ଏ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ହେଉ, ଯେହେତୁ ରାଜ୍ୟର ଜଣେ ହେଭିୱେଟ୍ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହୋଇଛି, ହତ୍ୟା ପୁଣି ଜଣେ ସରକାରୀ ପୋଲିସ ଅଫିସର କରିଛନ୍ତି, ସରକାରୀ ବନ୍ଧୁକରୁ ହୋଇଛି, ତ ତା ପଛରେ କ'ଣ କାରଣ ରହିଛି, କାହିଁକି
କାହିଁକି ଏପର୍ଯ୍ୟନ୍ତ ତାର ପ୍ରକୃତ କାରଣ ସାମ୍ନାକୁ ଆସିପାରୁନାହିଁ, କାହିଁକି କ୍ରାଇମବ୍ରାଞ୍ଚ ମୁହଁ ଖୋଲୁନାହିଁ, କାହିଁକି ଗୃହ ସଚିବକୁ ମୁହଁ ଖୋଲୁନାହାନ୍ତି, କାହିଁକି ଗୃହରାଷ୍ଟ୍ରମନ୍ତ୍ରୀ ମୁହଁ ଖୋଲୁନାହାନ୍ତି, କାହିଁକି ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି, ଆକୁ ନେଇକରି ଗୋଟେ ସ୍ୱତନ୍ତ୍ର ଆଲୋଚନା ହେଉ ବୋଲି ଆଜି ବିଜେପି ପକ୍ଷରୁ ଗୋଟିଏ ସ୍ପେଶାଲ ନୋଟିସ୍ ଦିଆଯାଇଛି ବାଚସ୍ପତିଙ୍କ ଦିଆଯାଇଛି ଏବଂ ବାଚସ୍ପତିଙ୍କ ପାଖରେ ଡିମାଣ୍ଡ କରାଯାଇଛି ଯେ ସବୁ କାର୍ଯ୍ୟସୂଚୀକୁ ବନ୍ଦ ରଖାଯାଇକରି ଆଜି ସ୍ପେଶାଲ ଭାବରେ ସ୍ୱତନ୍ତ୍ର ଭାବରେ ନବଦାସଙ୍କ ହତ୍ୟାକାଣ୍ଡକୁ ନେଇକରି ଆଲୋଚନା ହେଉଛି।